ଆଜିର ଅନୁଚିନ୍ତା। ମନେ ରଖିବ ଗୋଟେ ଭଲ କଥା, ଅଧିକାଂଶ ଲୋକଙ୍କର ମା ମାନଙ୍କର ବାପା ମାନଙ୍କର ଭାଇ ମାନଙ୍କର ପିଠିରେ କହନ୍ତୁ ଛାତିରେ କହନ୍ତୁ ବେଳେବେଳେ ଗୋଟେ କ'ଣ କହନ୍ତି ପବନ, ବେକ ପବନ ଅଟିକି ଯାଏ ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟିକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ହଁ, ଗୋଟେ ବଢ଼ିଆ କଥା କହୁଛି, ମନେ ରଖିଥାନ୍ତୁ, ଯଦି କୌଣସି ଜାଗାରେ ପବନ ଅଟିକି ଥାଏ ବା ରକା ଧରିଥାଏ କିଛି ମେଡ଼ିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା, କ'ଣ ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ, ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶାଇ ଦେବେ, ମିଶାଇ ସାରି ତାକୁ ଗୋଳେଇ ଦେଇ ଗୋଟେ କର୍ଣ୍ଣାରେ ବାନ୍ଧିଦେବେ, ବାନ୍ଧି ସେଇ କର୍ଣ୍ଣାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହେବ ସେ ଗରମଟାକୁ ଯେଉଁ ଜାଗାରେ ରକା ଧରିଥିବ ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ। ପରୀକ୍ଷା କରନ୍ତୁ, ଏହା ନିଶ୍ଚିତ ସୁଫଳ ହେବ।